ଅନି ରାତି ଦୁଇଟା ବାଜିଗଲା ଆଉ ଘରେ ରହିବାକୁ ମନ ହେଉନି କି ଚାଲ ବାରି କେତେବେଳକୁ କାଳିଆ ଦୟା ହେବ କାଳିଆ ଦୁଆରେ ପିଟିବା ଆମକୁ ନେବ ଆମକୁ ତାକୁ ଦେଖିଥିଲେ ଆଖି ପବିତ୍ର ଯେତେ ଦେଖୁଛୁ ତାକୁ ସେତେ ନୁଆ ଦିନକୁ ଦଶ ଥର ଦେଖିଲେ ନୁଆ ମୁଁ ଲାଗୁଛି ନୂଆ ଆଉ କ'ଣ କରିବି ତା ଚଳତରେ ସରଳ ପଶୁଛି ଯାହା କରୁଛି କହ ଏତିକି ହେଲା ଆମର ବିନତି ତା ପାଖରେ ଆଉ କିଛି ନାହିଁ ବାବୁ ଭାବରେ ଇଏ ତ ସେ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ନିହାତି କେଉଁଠି ନା କେଉଁଠି ସେ ଯେଉଁ ସମର୍ପଣ ସେ ଯେଉଁ ଅର୍ଘ୍ୟ ଯେତେବେଳେ ଭଜନ ସଙ୍ଗୀତ ଠାରୁ ଆରମ୍ଭ କରିକି ପୁରା ଯେଉଁ ଦିନଚର୍ଯ୍ୟା ଥାଏ ଏବଂ ସକାଳେ ଯେତେବେଳେ ମହାପ୍ରଭୁଙ୍କ ସହିତ ଆରମ୍ଭ ହୁଏ ପୁଣି ଅନେକ ଏ ଭିତରୁ ଆସନ୍ତି ବଡ଼ସିଂହାର ବେଶ ଦର୍ଶନ ପାଇଁକି ପ୍ରଥମେ ସକାଳେ ମଙ୍ଗଳା ଆଳତୀ ପୁଣି ରାତ୍ରିରେ ବଡ଼ସିଂହାର ନିହାତି ପକ୍ଷରେ କେଉଁଠି ନା କେଉଁଠି ଥାଏ ମା ମହାପ୍ରଭୁଙ୍କ ପାଖକୁ ଯିବା ପାଇଁକି ପ୍ରତୀକ୍ଷା କରିଛନ୍ତି ଆଉ କିଛି ସମୟ ଭିତର ଛ ଯେତେବେଳେ ଆସିବେ ଦ୍ୱାର ଫିଟା ହେବ କେମିତି ମନରେ ରହିଛି ସେ ଉତ୍କଣ୍ଠା ତ ସହଜେ କହିହେବନି ଏତେ ଇଏ ମହାପ୍ରଭୁଙ୍କ ଦର୍ଶନ ତ ହେଉଛି ଆମମାନଙ୍କର ମୁଖ୍ୟ କାରଣ ଆଉ କିଛି ନାହିଁ ଜୀବନରେ ଆଉ କିଛି ନାହିଁ ସେଇ ଗୋଟାକ ହିଁ ସେଇ ଜିନିଷ ତାଙ୍କ ଛଡ଼ା ଆମର ଗତି ନାହିଁ କି ମୁକ୍ତି ବି ନାହିଁ ଆଉ ତାଙ୍କ ପାଇଁ କ'ଣ କହିବୁ ସେହି ହେଉଛି ସବୁଜି ଆମର ଆମର ହେଉଛି ମହାପ୍ରଭୁଙ୍କ କଥା କ'ଣ ଆମେ କହିପାରିବୁ କିଛି ଆମେ ତ ଛାର ମଣିଷ ତାଙ୍କ ବିଷୟରେ କ'ଣ କହିବୁ ତାଙ୍କ ହି ଛଡ଼ା ଆମର ଗତିମୁକ୍ତି କେଉଁଠି ନାହିଁ ସେଇ ହିଁ ସବୁ ସର୍ବ ଆଉ କ'ଣ କହିବୁ ନିହାତି ପକ୍ଷରେ ବ୍ରତରେ ଏମିତି ରହିଥାଏ ନିହାତି ପକ୍ଷରେ ଅନେକ ଯେଉଁ ଥାଏ ମୁଁ ତ ଏକାଦଶୀର କଥା କହୁଥିଲି ଆଜି ମହାପ୍ରଭୁଙ୍କ ଦର୍ଶନ ପରେ ସେ ବ୍ରତ ଭାଙ୍ଗିବ ଅନେକ ମଧ୍ୟରୁ ବ୍ରତ କରିଛନ୍ତି ମାଆଙ୍କ ପାଖକୁ ଟିକେ ଯିବା ଆଜ୍ଞା ଅନେକ ସମୟରେ ଆମେ ଦେଖୁଛୁ ବହି ବୋଲୁଛନ୍ତି ଭିତରକୁ ଯିବାକୁ ପ୍ରତୀକ୍ଷା ରହିଛି ଭିତରେ ତ ନିହାତି ପକ୍ଷରେ ଆନନ୍ଦ ଥିବ ମହାପ୍ରଭୁଙ୍କର ବିଷୟରେ ଟିକେ ଅନୁଭୂତି ଟିକେ ଜାଣିବାକୁ ଚାହେଁ ଏ ଆନନ୍ଦଟା ବର୍ଣ୍ଣନା କରିହେବନି କି କହିହେବନି ସେଇଟା ଯେତେ ବାଧା ବିଘ୍ନ ସହିତ ଟିକେ ଆସିଲେ ମନର ଆନନ୍ଦ ମିଳିଥାଏ ଦିନଯାକର ଆନନ୍ଦ ଏଇଠାରେ ହିଁ ମିଳିଥାଏ ବାସ୍ ଆପଣଙ୍କ ଅଭିଜ୍ଞତା ଅନେକ ସମୟରେ ଥିବ ମହାପ୍ରଭୁ ଏମିତି କିଛି କରିଥିବେ ଯେଉଁଟା ଚମତ୍କାର ହେଇଥିବ ବେଳେବେଳେ ଆପଣମାନେ ହିଁ ଡାକୁଥିବେ ଉଠିପାରିବାକୁ ଇଚ୍ଛା ନଥିଲେ ମଧ୍ୟ ଭଗବାନଙ୍କ ଦ୍ୱାରା କାହା ଦ୍ୱାରା ଏଇ ଭକ୍ତମାନଙ୍କ ଦ୍ୱାରା ଡାକୁଥିବେ ଏ ହେଉଛି ଅଭିଜ୍ଞତା ନ ଯାଇପାରିଲେ କାହିଁ ଜନ୍ମ ବେଳ ହେଲାଣି ବାଜା ଆସିଲାଣି ମହାପାତ୍ର ଆସିଲେଣି ଏଇସବୁ ଇଏରେ ଠାକୁର ଆମକୁ ଆଜ୍ଞା ଆଜ୍ଞା ଏଇସବୁ ଅନୁଭୂତି ବର୍ଣ୍ଣନା କରିହେବନି ବେଳେବେଳେ ଟିଭି ବାଲା ଜଗନ୍ନାଥ ଏମିତି ସବୁ ଜଗନ୍ନାଥ ନେଇ ଆସନ୍ତି ଆସିଲା ପରେ ବହୁତ ଖୁସି ଲାଗେ ନ ଆସିଲେ ଅଳସୁଆରେ ରହିଲେ ଭଲ ଲାଗେନି ଇଏ ଅନୁଭୂତି ଯେତେ ବି ଶୁଣୁଥିଲେ ସେ ଅବର୍ଣ୍ଣନୀୟ ଏବଂ ଅନେକ ସମୟରେ ଭାଷା ପାଏ ନାହିଁ ଏସବୁ କଥାକୁ କହିବା ପାଇଁ ଭକ୍ତଙ୍କର ସେ ଭାବକୁ ବଖାଣିବା ପାଇଁକି ଏବଂ ଏ ଦେଖନ୍ତୁ ଇଏ ହେଉଛି ସେଇ ସମୟର ଯେଉଁ ରହିଥିଲା ପ୍ରତୀକ୍ଷା ଭିତରଛଙ୍କ ଆଗମନ ଭିତରଛଙ୍କ ଆଗମନ ସହିତ ପୁରା ଶ୍ରୀ ବଡ଼ଦାଣ୍ଡ ବା ସିଂହଦ୍ୱାର ଚଳଚଞ୍ଚଳ ହୋଇଥାଏ କାହିଁକି ନା ଯେଉଁ ପ୍ରତୀକ୍ଷା ରହିଥାଏ ଯେ ଭିତରକୁ ଟିକେ ଯିବୁ ଦର୍ଶନ ପାଇଁକି ସେ ପ୍ରତୀକ୍ଷାର ଏବେ ଅନ୍ତ ହେଉଛି